शुभ मो सध्या मीभूती को बहुत बहुत स्वागत करुची चॉइस को चालतो सध्या खबर नजर पकेवा नजर पकेवा पूर्व समस्तू सबुदिपर रिक्वेस्ट वीडियो को शेष पर्यंत देख्या सहित भिड समस्ते लो सब्सक्राइब करे सब्सक्राइब कर पाखे आसुवा अल बेल आयकन दबाबत भूलबे ना ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ ଷ୍ଟାର୍ଟର ଆଜିଠୁ ବଢ଼ିବ ବର୍ଷାର ପ୍ରଭାବ ଏଗାର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଅଧିକ ଘୂର୍ଣ୍ଣିବୃତ୍ତ ହେବାରେ ଲାଗିଥିବା ବେଳେ ଆଜିଠୁ ବର୍ଷାର ପ୍ରଭାବ ଓ ବିସ୍ତୃତ ବଢ଼ିବ ଆଜି ରାଜ୍ୟରେ ଏଗାର ଜିଲ୍ଲାରେ ପ୍ରବଳରୁ ଅତିବଳ ବର୍ଷା ହେବାର ସମ୍ଭାବନା ରହିଛି ଏହି ଜିଲ୍ଲା ଗୁଡ଼ିକ ହେଲା ଗଞ୍ଜାମ ଗଜପତି କନ୍ଧମାଳ କଳାହାଣ୍ଡି ନବରଙ୍ଗପୁର ଖୋର୍ଦ୍ଧା ନୟାଗଡ଼ ମାଲକାନଗିରି କୋରାପୁଟ ରାୟଗଡ଼ା ଆଉ କଟକ ଜିଲ୍ଲା ରହିଛି ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ପାଇଁ ମଧ୍ୟ ଦଶଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ସେହିପରି ତେର ତାରିଖ ଯାଏ ବର୍ଷା ହେବ ବାର ତେର ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସାତରୁ ଏଗାର ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି ପରବର୍ତ୍ତୀ ଖବର ମାପ୍ରବଣ ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ନୂଆ ପଦକ୍ଷେପ ଯୋଡ଼ାମ୍ବ ଠାରୁ ଜିଲ୍ଲାର ସଦର ମହକୁମା ପର୍ଯ୍ୟନ୍ତ ଗଢ଼ିଲା ସରକାରୀ ବସ୍ ସ୍ୱାଭିମାନ ଅଞ୍ଚଳରେ ଗଡ଼ିଲା ମୋ ବସ୍ ମାଲକାନଗିରି ଜିଲ୍ଲା ମାଓପ୍ରବଣ ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ନୂଆ ପଦକ୍ଷେପ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବଠାରୁ ଜିଲ୍ଲାର ସଦର ମହକୁମା ପର୍ଯ୍ୟନ୍ତ ଏକ ସରକାରୀ ବସ୍ ସୋମବାର ଶୁଭାରମ୍ଭ ହୋଇଛି ପରବର୍ତ୍ତୀ ଖବର ସତର ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ର ଲୋଗ ଉନ୍ନୋଚନ କଲେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡ଼ିୟମ୍ରେ ଲୋଗ ସହିତ ଟିଭି ଉନ୍ନୋଚନ କଲେ ମୁଖ୍ୟମନ୍ତ୍ରୀ ସତର ବର୍ଷରୁ କମ୍ ମହିଳା ବିଶ୍ୱକପ ଲୋଗ ଉନ୍ନୋଚିତ କଳିଙ୍ଗ ଷ୍ଟାଡ଼ିୟମରେ ଲୋଗ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ସହିତ ବିଶ୍ୱକପ୍ ଟ୍ରଫିର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡ଼ିୟମ୍ରେ ଆୟୋଜିତ किक अफ द डीम कार्यक्रम एफी उन्मोचन करवर्ती खबर प्राबण पूर्व खुशी खबर शस्ता हाला डाली चावळ सोरिष तेल समेत समस्त सामग्री जानतु रेट केते रिचे रे देश द्रुतगती वृद्धी पाऊस मुद्रास्फी समेर साधारण लोकां खुशिखर मिळजी एक सप्ताहर खाद्य सामग्री मूल्य ह्रास देखा मिळजी ମଇଦା ଗହମଠୁ ଡାଲି ଏବଂ ଚିନି ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ସାମଗ୍ରୀରେ ମୂଲ୍ୟ କମିଥିବା ଜଣାପଡ଼ିଅଛି ତେବେ ଚାଉଳ କିଲୋ ପିଛା ସଇଁତିରିଶ ଟଙ୍କା ଏକଷଠି ପଇସା ଥିବାବେଳେ ଗହମ ତିରିଶ ଟଙ୍କା ଛୟାଅଶୀ ପଇସା ସେହିପରି ଚଣା ଡାଲି ବାସ୍ତରି ଟଙ୍କା ଅନେଶତ ପଇସା ହରଡ଼ ଡାଲି ସେହିପରି କିଲୋ ଶହେ ଦଶ ଟଙ୍କା ଅଠଷଠି ପଇସା মুগ ডালি কিলোগ্ৰাম পিছা শেহে এক টকা ছয়শী পইচা মছুৰ ডা কিলোগ্ৰাম পিছা ছয়ানবে টকা তেল পইচা চিনি কিলোগ্ৰাম পিছা বয়ালি টকা পঁয়ষষ্ঠি পইচা সোৰিষ তেল লিটৰ পিছা শহে ଏକସ୍ତରି ଟଙ୍କା ଛଅସ୍ତରି ପଇସା ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣି ନିଅନ୍ତୁ ସୁନା ଦ୍ୱାରା ଆଜି କ'ଣ ରହିଛି ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛୟାଳିଶ ହଜାର ଛଅଶହ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଚାଶ ହଜାର ଆଠଶହ ଅଶୀ ଟଙ୍କା ରହିଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛୟାଳିଶ ହଜାର ସାତଶହ ପଚାଶ ଟଙ୍କା ଥିବାବେଳେ ଏକାବନ ହଜାର ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଏଗାର ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଚଉରାନବେ ଟଙ୍କା ଅଠଷଠି ପଇସା ରହିଅଛି ପରବର୍ତ୍ତୀ ଖବର ଜୋରିମାନା ଗଣିବେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ବେଦସେନୀ ଉଭୟ ପାଞ୍ଚ ପାଞ୍ଚ ହଜାର ଟଙ୍କା ଲେଖାଏଁ ଜୋରିମାନା ଗଣିବେ ଏନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବାରମ୍ବାର ତାରିଖ ସର୍ତ୍ତେ ସାକ୍ଷର ଗ୍ରହଣ ପାଇଁ ଆସୁନଥିଲେ ବର୍ଷା ସେହିପରି ଛାଡ଼ପତ୍ର ପିଟିସନରେ ବିବାହ ସ୍ଥାନ ଅନୁଭବ ଭୁଲ ଦେଇଥିଲେ ଉଭୟଙ୍କ ବିବାହ ଭୁବନେଶ୍ୱରରେ ହୋଇଥିଲା ପରବର୍ତ୍ତୀ ଖବର ବ୍ରିଟେନରେ ପୁଣି ଆରମ୍ଭ ହେଲା ରାଜାଙ୍କ ଶାସନ ଆଜିଠୁ ବିଧିବୂତ ଭାବେ ପୁଅ ଚାଲସ ସମ୍ଭାଳିବେ ଦାୟିତ୍ୱ ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ଗୋଟିଏ ଯୁଗ ଶେଷ ହୋଇଛି ଆଉ ଏକ ଯୁଗର ଆରମ୍ଭ ହେବାକୁ ଯାଉଛି ରାଣୀଙ୍କ ନିଧନ ପରେ ଏବେ ତାଙ୍କ ପୁଅ ଚାଲସା ବ୍ରିଟେନ୍ର ନୂଆ ରାଜା ହେବାକୁ ଯାଉଛନ୍ତି ସେ ଆଜି ବିଧିବଦ୍ଧ ଭାବେ ଏହି ଦାୟିତ୍ୱ ସମ୍ଭାଳିବେ ପରବର୍ତ୍ତୀ ଖବର ପଲ୍ୟୁସନ ସାର୍ଟିଫିକେଟ୍ ନଥିବାରୁ ଇଲେକ୍ଟ୍ରିକ୍ ସ୍କୁଟରର କଟିଲା ଚାଲାଣ ବିଦ୍ୟୁତ୍ ଚାଳିତ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କେଉଁଠୁ ଆସିବ ବୋଲି ଉଠିଲା ପ୍ରଶ୍ନ ଆଗରେ ଟ୍ରାଫିକ୍ ଚେକିଂ ହେଉଛି ରାସ୍ତାରେ ଗଲାବେଳେ ଏହି ଗୋଟିଏ କଥା ଶୁଣିବା ପରେ ମନରେ ଛନକା ଆସିଥାଏ ହେଲମେଟ ପିନ୍ଧିବାଠୁ ଆରମ୍ଭ କରି ଗାଡ଼ି କାଗଜପତ୍ର ସାଙ୍ଗରେ ଆଣିଛି କି ନାହିଁ ତାହା ସାଙ୍ଗେ ସାଙ୍ଗେ ଚେକିଂ କରିଥାଏ সমস্ত জাঁতি কি ইলেকট্রিক স্কুটর বাইক কিংবা কার ব্যবহার করতে ব্যক্তি উপরে খুব কম ট্রাফিক নিযম লাগু হয়ে ଯେପରିକି ଇଲେକ୍ଟ୍ରିକ ଗାଡ଼ି ବ୍ୟବହାର କରୁଥିବା ବ୍ୟକ୍ତିଙ୍କର ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ କିଛି ଦରକାର ପଡ଼ିନଥାଏ କିନ୍ତୁ ବର୍ତ୍ତମାନ ଏପରି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଟ୍ରାଫିକ ନିୟମ ଉପରେ ପ୍ରଶ୍ନ ସୃଷ୍ଟି କରିଛି ପରବର୍ତ୍ତୀ ଖବର ସେପ୍ଟେମ୍ବର ଦଶରୁ ସତେଇଶ ତାରିଖ ଯାଏ ଦୁଇ ପର୍ଯ୍ୟାୟ ଇ ଆଡ଼ମିସନ୍ ପ୍ରକ୍ରିୟା ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଆବେଦନ କରିପାରିବେ ଦଶମ ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିଛି ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ଇ ଆଡ଼ମିସନ୍ରେ ଭାଗ ନେଇପାରିନଥିବା ସରକାରଙ୍କ ଦୃଷ୍ଟିକୋଣ ଆସିଛି ଏହି ପରୀକ୍ଷାରେ ରାଜ୍ୟ ସରକାର ସେମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ସୁଯୋଗ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡ଼ମିସନ୍ ପ୍ରକ୍ରିୟାରେ ନାମ ଲେଖାଇବା ପାଇଁ ଅନ୍ୟ ଏକ ସୁଯୋଗ ପ୍ରଦାନ କରିଛନ୍ତି ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଚଳିତ ସେପ୍ଟେମ୍ବର ମାସ ଦଶ ତାରିଖରୁ ସତେଇଶ ତାରିଖ ମଧ୍ୟରେ ପୁନର୍ବାର ଆବେଦନ କରିପାରିବେ ଆଗରୁ ଛାତ୍ରଛାତ୍ରୀମାନେ ତଥା ଅଭିଭାବକମାନେ ତ୍ରିପଲ୍ ଡବଲ ଡଟ୍ ସାମସ ଓଡ଼ିଶା ଡଟ୍ ଜିଓଭିରେ ଆପ୍ଲାଏ କରିପାରିବେ ପରବର୍ତ୍ତୀ ଖବର ଏଣିକି ଭାରତରେ ନିର୍ମାଣ ହେବ ହାଇସ୍ପିଡ଼ ଟ୍ରେନ୍ ପାଇଁ ଚକ ଓ ରେଳ ଧାରଣା ଏଣିକି ହାଇସ୍ପିଡ଼ ଟ୍ରେନ୍ ପାଇଁ ଆବଶ୍ୟକ ହେଉଥିବା ଚକ ଓ ରେଳ ଧାରଣା ବାହାର ଦେଶରୁ ଆମଦାନୀ କରାଯିବ ନାହିଁ ବରଂ ଏହା ଭାରତରେ ହିଁ ନିର୍ମାଣ କରାଯିବ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବଡ଼ ଘୋଷଣା କରିଛନ୍ତି ପରବର୍ତ୍ତୀ ଖବର ଦେଶରେ ବଦଳିବ ଅବସର ବୟସ ଆମେରିକା ୟୁରୋପ ମେଡ଼ାଲ ଉପରେ ବିଚାର କରୁଛନ୍ତି ସରକାର ଦୁଇ ହଜାର ଷଡ଼ଚାଳିଶ ସୁଦ୍ଧା ଭାରତ ବୟସ୍କ ବହୁଳ ଦେଶ ଭାବେ ଉଭା ହେବ ସେତେବେଳକୁ ଭାରତରେ ଷାଠିଏ ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟାରୁ ଚଉଦ କୋଟିରୁ ଅଧିକ ହୋଇଯିବ ଫଳରେ ପେନ୍ସନ୍ ଫଣ୍ଡ ଉପରେ ଚାପ ବଢ଼ିବ ଏବେ ଇ ପି ଏଫ୍ଓର ଛଅ କୋଟି ସବସ୍କ୍ରାଇବର ଅଛନ୍ତି ଯାହା ଆଗକୁ ଅଧିକ ବଢ଼ିବ ବୋଲି ଆଶଙ୍କା କରାଯାଉଅଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ ଦେଶରେ କର୍ମଚାରୀଙ୍କ ରିଟାୟାରମେଣ୍ଟରେ ବୟସ ବଢ଼ାଇବା ସପକ୍ଷରେ ଅଛନ୍ତି ତେବେ ଇ ପି ଏଫ୍ଓ ନିଜ ভিজন ডকুমেন্টারে এই প্রসঙ্গ উঠাইছে পরবর্তী খবর চাকরি খোঁজুবা ছাত্র ছাত্রীপাঁ খুশি খবর ওড়শা স্টাফ সিলেকশন কমিশন পক্ষ শহে অনতিশটি পদবীপ চাকি বাহারি প্রার্থী মানে ওয়েলফেয়ার একস অফিস পদরে নিযুক্তি দিয়া যাব ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଚେକ୍ କରିପାରିବେ ଆସନ୍ତା ତେର ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଥିବା ବେଳେ ଆସନ୍ତା ମାସ ବାର ତାରିଖ ପର୍ଯ୍ୟନ୍ତ ଅନ୍ତିମ ତାରିଖ ରହିଛି ଆପ୍ଲାଏ କରିବାର ପ୍ରାର୍ଥୀମାନଙ୍କର ବୟସ ସୀମା ଏକୋଇଶରୁ ଅଠତିରିଶ ବର୍ଷ ହୋଇଥିବା ଆବଶ୍ୟକ ଏଥିସହିତ ସେମାନେ କଳା ବିଜ୍ଞାନ ବାଣିଜ୍ୟରେ ବ୍ୟାଚେଲର୍ ଡିଗ୍ରୀ ହାସଲ କରିଥିବା ଦରକାର ପରବର୍ତ୍ତୀ ଖବର ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର ବଢ଼ିଲା ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା ତେବେ ରିସେଣ୍ଟଲି ସରକାର ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ ଆନାଉନ୍ସମେଣ୍ଟ କରିଥିବା ବେଳେ ଏହି ଭତ୍ତା ଜାନୁଆରୀ ମାସ ପରେ ପରେ ଏହି ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିବ ବୋଲି ଜଣାପଡ଼ୁଅଛି ତେବେ ଏହାର ଭିତରେ ପାଞ୍ଚଶହ ଟଙ୍କା ଭତ୍ତା ପାଉଥିବା ଲୋକମାନଙ୍କୁ

ତେବେ ନୂତନ ବର୍ଷ ଠାରୁ ଏହି ଭତ୍ତା ଯାହାକି ରାଜ୍ୟରେ ଲାଗୁ ହେବ ବୋଲି ଜଣାପଡ଼ୁଅଛି ପରବର୍ତ୍ତୀ ଖବର ପବିତ୍ର କାର୍ତ୍ତିକ ବ୍ରତ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା ଦୀର୍ଘ ଦୁଇ ବର୍ଷ ପରେ ପୁଣି ହବିଷ୍ୟାଳୀଙ୍କ ପାଇଁ ଶିବିର ବ୍ୟବସ୍ଥା କରାଯାଇଛି ରାଇତମ୍ପୁର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରେ ବ୍ୟବସ୍ଥା ହୋଇଛି ହବିଷ୍ୟାଳୀଙ୍କ ରହଣି ଶ୍ରୀଜଗନ୍ନାଥ ଦର୍ଶନ ମହାପ୍ରସାଦ ସେବନ ଭଜନ କୀର୍ତ୍ତନ ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଛି ପଞ୍ଜିକରଣ ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଅଛି ଆଗ୍ରହୀ ହବିଷ୍ୟାଳୀମାନେ ଆସନ୍ତା ତେର ତାରିଖ ଠାରୁ ସେପ୍ଟେମ୍ବର ମାସ ଅଣତିରିଶ ତାରିଖ ମଧ୍ୟରେ ନିଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜିକରଣ କରିପାରିବେ ଏଥିସହିତ ହ୍ୱାଟ୍ସଅପ୍ ନମ୍ବର ନଅ ଚାରି ତିନି ସାତ ତ୍ରିପଲ ତିନି